প্রবল জোর সুস্থ করছিল। ସାଙ୍ଗମାନେ ତ କେମିତି ଅଛନ୍ତି ଆପଣମାନେ? ତ ଆଜିର ଇଣ୍ଟ୍ରୋ ମୁଁ ଦେଉନାହିଁ, କାରଣ ଆଜି ଟିକେ ବହୁତ ବ୍ୟସ୍ତ କାମ ଥିଲା, ସେଥିଲାଗି ଆଜି ବ୍ଲଗ୍ କିଛି ସୁଟ୍ ହେଇନି। ପାଖାପାଖି 3ଟା ବାଜିବ, 2:30 ହେଇଗଲାଣି। ଖାଇ ପିଇକି ଜଷ୍ଟ ମାର୍କେଟ୍ କାମ ସାରିକି ଆସିକି ଏବେ ଜଷ୍ଟ ଟିକେ ସୁଟ୍ କରୁଛି, ତ କ୍ଷମା କରିବେ ଆଜିର ବ୍ଲଗ୍ ଟିକେ ଲେଟ୍ରେ ଆସିବ। ତ ଚାଲନ୍ତୁ ଆଜିର ଏଉଠୁ ଷ୍ଟାର୍ଟ କରିବା ବ୍ଲଗ୍ଟି, ଆଜିର ଦିନଟି ଏଉଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଚଲଉଛି ଯେ ଏଇ ବାଡ଼ିଟାକୁ ଗୋଟେ ଏମିତି ପଡ଼ିକି ରହୁଛି ନା, ତ ପ୍ଲାନିଂ କରୁଛି ସେ ଆମ ମାମୁଁ ଯେମିତି ଲଗେଇଛନ୍ତି ସେଠି ଯେଉଁ ଦେଖେଇନଥିଲେ, ତ ସେମିତିକା ଏଇଟାକୁ କିଛି ଗୋଟେ ନୂଆ କରିବା ପାଇଁ, ଯେମିତି ପରିବା ଫରିବା କିଛି ଲଗେଇବା। ପାଖରେ ଗଡ଼ିଆ ଅଛି, ଅସୁବିଧା ବି କିଛି ହେବନି, ଇଏ ଶୁଖିବନି ପ୍ରାୟ, ବହୁତ ଖରାଦିନ ଯାଇ ବି ଶୁଖିବନି ଗଡ଼ିଆ। ତ ଏଗୁଡ଼ା ସବୁ କାମ ଆସ୍ତେ ଆସ୍ତେ ଷ୍ଟାର୍ଟ କରିବା। ଟୋଟାଲି ସେ ବାଡ଼ ଯାଏଁ ସବୁଗୁଡ଼ାକୁ ନେଟ୍ ବନ୍ଧା ହେବ, ନେଟ୍ ବନ୍ଧା ହେଲେ ପାଣି ପିଉଛି ଲଗା ହେବ ସବୁ ପରିବା। ଚାକୁ ଚାକୁ କରି ଆଉ ଟିକେ ପିଦେ, ନାଇଁ ଆଉ ଟିକେ ପି, ଆଚ୍ଛା ପିଦେ। ତାକୁ ପ୍ରବଳ ଜୋର ସୁସ୍ଥ କରୁଥିଲା। ଆ ହା ହା ଆଉ ବି।